ଚାଉଳ ଚଞ୍ଚକତା ବିରୋଧରେ ବଢ଼ିଲା ଜନ ଆକ୍ରୋଶ। କେନ୍ଦ୍ର ଚାଉଳରେ ନବୀନ ବ୍ରାଣ୍ଡିଂକୁ ବିଜେପିର ଜୋରଦାର ବିରୋଧ। ପ୍ରଶ୍ନମାଳରେ ଲୋକେ କହିଲେ ଘାଇଲା। ଆଚ୍ଛା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେତେ ଲୋକକୁ ଦେଉଛି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ଟିକେ 6 ଜଣକୁ ଦେଉଛନ୍। ହଁ, ଆଉ ସେଣ୍ଟର୍ ଗଭର୍ଣ୍ଣମେଣ୍ଟ କେତେ ଜଣକୁ ଦେଉଛନ୍? ବାକି ସମସ୍ତଙ୍କୁ। ଗାଁ ଗାଁରେ ଡିଲର ପଏଣ୍ଟରେ ଧରା ପଡ଼ିଲା ଚଞ୍ଚକତା। ଏତେ 22-24 ବର୍ଷ ନେ ଯଦି ଓଡ଼ିଶାକେ ଭଲ କରୁ ବୋଲିକିରି କହୁଛ, ଆମ ଓଡ଼ିଶା ନବୀନ ଓଡ଼ିଶା ବୋଲିକିରି କହୁଛ, ହେଁ ପୁରା ସମ୍ପୂର୍ଣ୍ଣ ବିକାଶ କରୁ ବୋଲିକିରି କହୁଛ, ତ ଏଇଟା ଆଡ଼ଭାଟାଇଜ୍ କାଁ କରି କରୁଛ? ତୁମେ ପ୍ରତ୍ୟେକ ଘରକେ ପହଞ୍ଚାବାର କାରଣଟା ଜାଣେ ତୁମ। ଆମ ଓଡ଼ିଶା ନବୀନ ଓଡ଼ିଶା ଛାପ ଥିବା ବ୍ୟାଗକୁ ପୋଡ଼ିଲେ ନେତା ଓ କର୍ମୀ। କେବଳ ବ୍ୟାଗ ଦେଇ ବାହାପା ନେବା ଚକ୍ରାନ୍ତର ଖୋଲୁଛି ପୋଲ। 24 ନିର୍ବାଚନ ପୂର୍ବରୁ ନବୀନଙ୍କ ଚାଉଳ ଶ୍ରେୟର ଚାଲକୁ ଗାଁ ଗାଁରେ ବିରୋଧ। ଯୋଜନା ହାଇଜାକ୍ ପ୍ରତିବାଦରେ ତାତିଲେ ଜନତା। ଡିଲର ପଏଣ୍ଟରେ ଖାଦ୍ୟ ଯୋଗାଣ ବିଭାଗର ବାବୁଙ୍କୁ ପ୍ରଶ୍ନମାଳରେ କଲେ ଘାଇଲା। ଆପଣଙ୍କ ସାମ୍ନାରେ ଝାରସୁଗୁଡ଼ା ଜିଲ୍ଲା ପୋଖରାସାଲେ, ଝିରିଲାପାଲି ଓ ସୋଡ଼ାମାଲ ପଞ୍ଚାୟତର 3ଟି ଚିତ୍ର। ସବୁଠି ଆମ ଓଡ଼ିଶା ନବୀନ ଓଡ଼ିଶା ଛାପ ଥିବା ଏ ବ୍ୟାଗ ବଣ୍ଟନକୁ ବିରୋଧ। ପ୍ରଶ୍ନବେଳେ ମାନୁଛନ୍ତି ଅଧିକାରୀ, ସରକାର କହିଛନ୍ତି ବ୍ୟାଗ ଦେବାକୁ, ହେଲେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ କେଉଁ ପଞ୍ଚାୟତରେ 6 ଜଣ ତ ଆଉ କେଉଁ ପଞ୍ଚାୟତରେ ମାତ୍ର 11 ଜଣ ନେଉଛନ୍ତି ଚାଉଳ। ବାକି ସମସ୍ତେ କେନ୍ଦ୍ରର ଖାଦ୍ୟ ସୁରକ୍ଷା ଯୋଜନାରେ ପାଉଛନ୍ତି ଚାଉଳ, ହେଲେ ନବୀନ ଛାପ ଥିବା ବ୍ୟାଗ ବାଣ୍ଟି ଶ୍ରେୟ ନେବାକୁ ବିକଳ ରାଜ୍ୟ ସରକାର। ଖାଲି ରାଜ୍ୟ ସରକାରର ଆଜ୍ଞା 11 ଜଣଙ୍କର ଖାଲି କାର୍ଡ଼ ଅଛେ, ଆଉ କେନ୍ଦ୍ର ସରକାରର ବାକିଟାଏ ବୋଲେ 11 ଜଣକେ ସେ ଚାଉଳ ଦେଇକରି ସେ ସମସ୍ତଙ୍କୁ ସେ ପ୍ରଚାର ପ୍ରସାରରେ ଲଗେଇ ଦେଉଛେ। ସେଇ ଜିନିଷଟା ଆମେ ବିରୋଧ କଲୁ, ଦେବା ତ ସେ 11 ଜଣକେ ଦେବୁ ସେ ତାର ବ୍ୟାଗ୍ଟା। ଏ ବ୍ୟାଗ୍ରେ ଚାଉଳ ଦେମୁ କହିକରି ସେମାନେ ଡାକିଥିଲେ, ଆସିଲା ପରେ ଦେଖିଲା ବେଳକୁ ଯେ ଖାଲି ବ୍ୟାଗ୍ଟା ବାଣ୍ଟୁଛନ୍ତି ଆଉ ଚାଉଳ ନେଇ ଦେବାର ସେଠି। ଇଏ ଆମ ନବୀନ ଓଡ଼ିଶାର ଇଏ ଶଙ୍ଖ ଚିହ୍ନର ଇଏ ବ୍ୟାଗ୍ ଦେଉଥିଲେ, ବ୍ୟାଗ୍ ଦେଉଥିଲେ ଏଥି ମାନେ ଇଏ ବ୍ୟାଗ୍ଟା ନିଅ ଆଉ ତୁମେ ନେକ୍ସଟ ଟାଇମ୍ ଯେତେବେଳେ ଚାଉଳ ଦିଆହେବା ସେତେବେଳେ ମାନେ ଇଏ ଏତି ଚାଉଳ ଛିଣିକିରି ତୁମେ ନେବ ଭର୍ତ୍ତି କହିବି। ଏଇଟା ଇଲେକ୍ସନ୍ ଟାଇମ୍ରେ ବ୍ୟାଗ୍ର ଏଇ ସିମ୍ବଲ ଦେଇକି କାହିଁକି ଏଇଟା ଗୋଟେ ରାଜନୀତି ଚାଲିଛି, ଲୋକମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ କୋଉ ବିଜେଡ଼ି ସରକାର ହେଉଛି ବୋଲି ସେଇଟା ବ୍ୟାଗ୍ଟା ବଣ୍ଟନ ହେବ। ଚିଲିକାରେ ଏହି ବ୍ୟାଗ୍କୁ ପଡ଼ିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି ମିଛ ଶ୍ରେୟ ପାଇଁ ନବୀନ ସରକାର କରୁଥିବା ଚକ୍ରାନ୍ତର ପୋଲ୍ ଖୋଲି ଏଣିକି ସବୁଠି ବ୍ୟାଗ୍ ପଡ଼ିବ ବିଜେପି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥିବା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କୁ ଆମେ ଅନୁରୋଧ କରିଛୁ ଏହି ବ୍ୟାଗ୍କୁ ପ୍ରତ୍ୟାଖ୍ୟାନ କରାଯାଉ। ତେଣୁକରି ସେଇ ପ୍ରକ୍ରିୟାରେ ଗତକାଲି ଆମେ ଚିଲିକା ଅଞ୍ଚଳରେ ଯୋଡ଼ିଏ ଜାଗାରେ ସେ ବ୍ୟାଗ୍କୁ ପଡ଼ିବା ଆରମ୍ଭ କରିଛୁ ଏବଂ ଓଡ଼ିଶା ସାରା ବି ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଡିଲର ପଏଣ୍ଟ ଯେଉଁ ଫେୟାର ପ୍ରାଇସ୍ ସପ୍ ସାମ୍ନାରେ ଆମର ଲୋକମାନେ ତାକୁ ପଡ଼ିବା ଆରମ୍ଭ କରିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଯେଉଁ ହିତାଧିକାରୀ ସେମାନେ ତାକୁ ପଡ଼ିବା ଆରମ୍ଭ କରିଛନ୍ତି। ଏ ପ୍ରକ୍ରିୟା ଚାଲିଲା କ୍ରମାଗତ ଭାବେ। ଗାଁକୁ ଚାଲ ଅଭିଯାନ ବେଳେ ବିଜେପି କେନ୍ଦ୍ରୀୟ ଯୋଜନା କଥା ଲୋକଙ୍କ ପାଖରେ ପହଞ୍ଚାଇବା ସହ ରାଜ୍ୟ ସରକାର କିପରି ଯୋଜନା ହାଇଜାକ୍ କରୁଛନ୍ତି ତାର ତଥ୍ୟ ବି ରଖୁଛନ୍ତି। ଏହି କ୍ରମରେ କନ୍ଧମାଳରେ ଗାଁକୁ ଚାଲ ଅଭିଯାନ କଲାବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ଘରେ ବିଜୁ ପକ୍କାଘର ଲେଖା ଥିବା ଦେଖି ଏହାକୁ ଲିଭାଇଥିଲେ ଲେଖା ଶ୍ରୀ ସାମନ୍ତ ସିଂହାରଙ୍କ ସହ ଥିବା ସାଧାରଣ ଲୋକେ। ବିଜୁ ପକ୍କା ଘର ଏଠି କାହିଁ ଲେଖା ହେଇଛି? କ'ଣ ପାଇଁକି ବିଜୁ ପକ୍କା ଘର ଲେଖା ହେଇଛି? ବିଜୁ ପକ୍କା ଘର ଟଙ୍କାଟେ ବି ମାନେ ପଇସା ଦେଉନାହାନ୍ତି, କାହିଁକି ନାଁ ରହିବ? ଏଇ କଥାଟାକୁ ଜୋର ଜୋର ଆପଣ ମାନେ ହିଁ କୁହନ୍ତୁ, କୁହନ୍ତୁ ଏଠି ରହିପାରିବ। ପୂର୍ବରୁ ବିଭିନ୍ନ ସ୍ଥାନରେ ଚାଉଳ ବଣ୍ଟନ କେନ୍ଦ୍ରରେ ଲାଗିଥିବା ନବୀନ ପୋଷ୍ଟର ହଟାଇଥିଲେ ଲୋକେ। ମୋରଡ଼ା, ବଡ଼ମ୍ବା, ନିଆଳି, କୋଟପାଡ଼, ଆଠଗଡ଼ ଓ ବୌଦ୍ଧରେ ସାମ୍ନାକୁ ଆସିଥିଲା ମୋଦି ଚାଉଳରେ ନିଜ ନାଁ ଛାପି ଶ୍ରେୟ ନେବାକୁ ବିଜେଡି ସରକାରର ବ୍ୟାକୁଳତାର ଚିତ୍ର। ଜାତୀୟ ଖାଦ୍ୟ ସୁରକ୍ଷାରେ ଓଡ଼ିଶାର 3,26,00,000 ଲୋକଙ୍କୁ ମିଳୁଛି ମାଗଣା ଚାଉଳ। ରାଜ୍ୟ ଖାଦ୍ୟ ସୁରକ୍ଷାରେ ମିଳୁଛି 9,00,000 ଲୋକଙ୍କୁ ଚାଉଳ, ହେଲେ ଡିଲର ପଏଣ୍ଟରେ ମୋଦିଙ୍କ ଫଟୋ ନ ରଖି ନବୀନଙ୍କ ଫଟୋ ରଖିବା ସହ କେଉଁଠି କେଉଁଠି ଲୋକଙ୍କୁ ବିଭ୍ରାନ୍ତ ପାଇଁ ତେଲୁଗୁରେ ବି ଲେଖିବାକୁ ପଛାଇ ନାହାନ୍ତି ସରକାରୀ ବାବୁ। 2029 ପର୍ଯ୍ୟନ୍ତ ଖାଦ୍ୟ ସୁରକ୍ଷାରେ ମାଗଣା ଚାଉଳ ଦେବେ ମୋଦି, ଏଥିରେ ରାଜ୍ୟର ଟଙ୍କାଟିଏ ବି ଦେବାର ନାହିଁ। ହେଲେ ଶ୍ରେୟ ନେବା ଲାଳସାରେ ହିତାଧିକାରୀଙ୍କୁ ଶଙ୍ଖ ଖଚିତ ଏ ବ୍ୟାଗ୍ ଦେଇ ପୁଣି ଯୋଜନା ହାଇଜାକ୍ର ଚକ୍ରାନ୍ତ କରିଛନ୍ତି ନବୀନ ସରକାର। କନ୍ଧମାଳରୁ ଉତ୍ପଳ ସାହୁ, ଲୈକେରାରୁ ଚିରଞ୍ଜୀବ ଲାଲଙ୍କ ସହ, ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपन को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।